भाई कते टका लगा प्लेट 30 टका हम खाइबो ना गोटे प्लेट देखो हम एक्स्ट्रा फिक्स्चर सब रखछन एडल सर जीवो ना पूरा सर ए ए सब सर जीवो हां सर जीवो रात्रि 8:00 पर सब सर जीवो 8:00 भीतर सब सर जीवो हां सब सर भाई अगर आया है मैं केस तो करो पड़े केस ना करियो हम धरो एडा हैं एड की स्पाइसी कर ले अरे वाह बढ़िया दिखाओ जी तो ना हाँ लास्ट टाइम भी एडू खाइल ना एडू ना गरम अच्छे मत गोटे बाइट दब तो मस्त पूरा बढ़िया टेस्ट मैं पूरा गरम गरम अच्छे पूरा मस्त टेस्ट अच्छे मीठा दे ना क्या कम खाब तीस टकरे बेस्ट ना मामा यहाँ खाओ खाओ कौन एटा कौन टमाटो हाँ आउ किछि नै सेतिके 30 टका जगह तो 40 टका खाइ देलौ नि एटा तो स्पाइसी पई खाली करू छी ओके खाइल आम एम टेस्ट आस कह कौन एटा दे स्पाइसी देन कट टे पड़े खाइल टेस्ट कर बेटर पूरा हाँ ताप बेटर लगला मैंने गाइज देख पार ना ये जिते सब अच्छे ना ये सब आओ दी तीन घंटा भितर ये सब सर जीव ये देख पार तुम्हें जो बीएमसी केसरी मॉल फ्रंट रही बहुत सारा स्टॉल अच्छे मुझे चाट खाए ना टोटाली मत चाट फाट टोटाली भल लगे आद प्रिफर कैनि बट ये बहुत बढ़िया लगे बढ़िया लगे ना आगर भी थे दी थर खाई तुम्हें ना ना एटी एटी आहरी अच्छे कि तरकारी ते आम अच्छे एमती आलुदम घुगुनी ते एति की बनैले एटा कौन कचोड़ी ना कौन राज कचोड़ी ये टाँ सब तीस ये 40 टाँह प्लेट और यहाँ हूँ 30 टाँह अच्छा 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 से कह से कहूँ ना मुझे बहुत खाई दे फोन पे हूँ ना दे कटा बल स्टार्ट हो पी डेली डेली कितना बेले स्टार्ट कर सका 10:00 10:00 रात 8:00 9:00 पर्यंत हो आठटा भितर सर जाऊ स्कैनर अच्छे आप बिहार ये रही गल
ସବୁଦିନ କ'ଣ କହିଲ ବଚପନ ସେ ଛୁଆ ବଳୁ ଏଇଠି ଛୁଆ ବଳୁ ଓଡ଼ିଶାରେ ବଢ଼ିଆ ଆଉ କିଏ ଅଛନ୍ତି ନା କ'ଣ ଭାଇ ଭାଇ ଆମ ଭାଇ ଅଛି ଆଉ ମାମା ଅଛି ଭାଇ ମାମୁଁ ସମସ୍ତେ ଏଇଠି ଅଛନ୍ତି ଦୁଇଟା ଭାଇ ଅଛି ଗୋଟେ ମାମୁଁ ଅଛି ତିନି ଜଣ ଚାରି ଜଣ ସେମାନେ କ'ଣ କରୁଛନ୍ତି ସେମ୍ ଚାଟ ଦୋକାନ ଗୋଟେ ଚାଟ ଦୋକାନ ଗୋଟେ ମକା ଦୋକାନ ଅଛି ମକା ଦୋକାନ ଆଗରେ ବିକୁଛନ୍ତି କି ଆଚ୍ଛା ଆଚ୍ଛା ଠିକ୍ ଅଛି ଭାଇ ଥ୍ୟାଙ୍କ ୟୁ ସୋ ଗାଇଜ୍ ସେମାନେ କ'ଣ କରୁଛନ୍ତି ଆମମାନେ ସମସ୍ତେ ବିହାର ସାଇଡ଼ରୁ ଆସିଛନ୍ତି ଏଇଠି ଦେଖିପାରୁଥିବେ ମାନେ ସପିଙ୍ଗ ମଲ୍ ଫ୍ରଣ୍ଟରେ BMC କେଶରୀ ମଲ୍ ଫ୍ରଣ୍ଟରେ ଏଇଠି ବିକ୍ରି କରୁଛନ୍ତି ବହୁତ ସାରା ଏଇଠି ଫାଷ୍ଟଫୁଡ଼ ସେଣ୍ଟର ବି ଅଛି ଜଣେ ଭାଇ ପାମ୍ପଡ଼ି ଚାଟ୍ ବିକ୍ରି କରୁଛି ଆଉ ଜଣେ କ'ଣ ସେ ମକା ବିକ୍ରି କରୁଛି ଆଉ ଜଣେ କ'ଣ କ'ଣ ଚୁଡ଼ି ଚୁଡ଼ି ଫୁଡ଼ି ସେ ବିକ୍ରି କରୁଛନ୍ତି ମାନେ ଆଠଟା ଭିତରେ ତାଙ୍କର ସରିଯିବ ଏଇଟା କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା କେତେ ରେଟ୍ ଅଛି ଏ ଘଡ଼ିର ତଥାପି ମାନେ ଏଇଟା କୁହନ୍ତୁ ଏଇ ଯେଉଁ ରେଡ୍ କଲର୍ ଯେଉଁ ଦେଢ଼ଶହ ଟଙ୍କା ସବୁ ଦେଢ଼ଶହ ଦୁଇଶହ ତିନିଶହ ଟଙ୍କା ଭିତରେ ଆସିବ ସବୁ ଶହେ ଦେଢ଼ଶହ ଦୁଇଶହ ଟଙ୍କା ଭିତରେ ଘଡ଼ି ମିଳୁଛି ସେଇଠି ପାଞ୍ଚଶହ ହଜାର ପ୍ରକାର ଘଡ଼ି ଗୋଟେ ଜିନିଷ ନୋଟିସ୍ କରିବ ସେମାନେ ଦୁଇଶହ ଟଙ୍କା ଜିନିଷଟାକୁ ହଜାର ଟଙ୍କା କହିବେ ବୁଝିଲ ସେଠି ସେଇଠି ବସିବ କି ହଁ ବା ଏଠି ବାର୍ଗେନିଂ ନ କଲ ମାନେ ଏଇଠି ଆସ ବାର୍ଗେନିଂ ନ କଲ ମାନେ ଗୋଟେ ଜିନିଷର ପାଞ୍ଚ ଦଶ ଗୁଣ ପାଞ୍ଚ ସାତ ଗୁଣ ଅଧିକା ରେଟ୍ ଦେବାକୁ ପଡ଼ିବ ନାଇଁ ମାମା ଦୁଇଶହ ଟଙ୍କା ଜିନିଷଟାକୁ ଦୁଇ ହଜାର ଟଙ୍କା କହିବେ ବଢ଼ିଆ ଲାଗୁଛି ନା ପିଇବ କି ହଁ ହଁ ବଢ଼ିଆ ମାନେ ଭଲ ଆସୁଛି ମୁଁ ଚା ପିଉଛି ତାକୁ ସ୍ମେଲ୍ ଆସିଯାଉଛି ନାଇଁ ବଢ଼ିଆ ଲାଗୁଛି ତ ହେଇନା ଦୁଇ ତିନି ଜଣ ଥିଲୁ ଏଇଠି ଦୁଇ ତିନି ମିନିଟ୍ ଭିତରେ ହିଁ ମାନେ ବାର ପନ୍ଦର ଜଣ ଲୋକ ଏଇଠି ରହିଲେଣି ସେଠି ପାର୍କ କଲେଣି ଏଠୁ ଗାଡ଼ି ଦେଖାହେଉଛୁ ବା ଫୋର୍ ହ୍ୱିଲର୍ ଗୁଡ଼ା ସେଇଠି ପାର୍କ ହେଇଛି ତାହେଲେ ଆମେ ନେକ୍ସଟ ଟାଇମ୍ ସେଇଠି ରଖିବା ତାରି ଭିତରେ ଆଚ୍ଛା ଏଇଠି ଏଇଠି ଖାଲି କାର୍ ଫୋର୍ ହ୍ୱିଲର୍ ନା ବାଇକ୍ ବି ରହୁଛି ବାଇକ୍ ବି ରହୁଛି ଆଚ୍ଛା ଆଚ୍ଛା ବଢ଼ିଆ ନେକ୍ସଟ ଟାଇମ୍ ଆମେ ସେଇଠି ରଖିବା ଭାଇ କେତେ ଟଙ୍କା ଗୋଟେ ଗୋଟେ ଚା ପିଇବେ ନିଅନ୍ତୁ ଥଣ୍ଡା ଲାଗୁଛି ନା ଥଣ୍ଡା ଲାଗୁଛି ଏଠି କେତେଟା ବେଳେ ବସୁଛନ୍ତି ମାନେ ସାତଟା ପର୍ଯ୍ୟନ୍ତ ବସିବେ ସାତଟା ଆଠଟା ପର୍ଯ୍ୟନ୍ତ ଆଉ ସକାଳୁ କେତେଟା ବେଳେ ଆସୁଛନ୍ତି ସକାଳୁ ଆସିଛି ସକାଳ ଛଅଟାରୁ ଚା ପିଇ ଦିଅନ୍ତୁ ଚାହାଟା ପିଇ ଦିଅନ୍ତୁ ଥଣ୍ଡା ହେଇଯିବ ନାଇଁ ନାଇଁ ମୁଁ କହୁଛି ଆପଣ ସକାଳୁ ଆସୁଛନ୍ତି ରାତି ଯାଉଛନ୍ତି ହଁ କେଉଁଠି ଘର ଆପଣଙ୍କର ଆମର ଘର ହେଉଛି ରାଜସୁନାଖଳା ସେଇଟା କେଉଁଠି ସେଇଟା ହେଉଛି ଆମର କୁଆଡ଼େ ଏଇ ଭୁବନେଶ୍ୱର ପାଖରେ ନା ବାହାରେ ପାଖରେ ଡେଲି କେମିତି ଯିବା ଆସିବା କରୁଛନ୍ତି ହଁ ଡେଲି ବସ୍ରେ ଯାଉଛନ୍ତି ଆସୁଛନ୍ତି ନା କ'ଣ ଆମ ଭାଇ ଆସୁ ଆଚ୍ଛା ଆଚ୍ଛା ଆପଣ ଠିକ୍ସେ ଚାଲିପାରୁନାହାନ୍ତି ନା ଆଚ୍ଛା ଆଚ୍ଛା ହଉ ଚା ପିଇ ଦିଅନ୍ତୁ ଥଣ୍ଡା ହେଇଯିବ ମୁଁ ଦେଖିଲି ତ ସେଇଠି ଆପଣ ଏଠି ବସିଛନ୍ତି ସେଥିପାଇଁ ମୁଁ ଭାବିଲି ଟିକେ ଚା ଗୁଡ଼ା ଦେଇଦେବା ଆଉ ଆଜ୍ଞା ପୁରା ଗରମ ଅଛି ଦେଖିକି ନା ହେଲା ନା ପିଇପାରିବ ନା ନାହିଁ ଭାଇ ସେ ଲୋକର ମାନେ ହାତ ଠିକ୍ସେ କାମ କରୁନି ହାତ ଠିକ୍ସେ କାମ କରିବ ସେ ସେମିତି ମାନେ ପାଟି ଲଗେଇ
हाँ मु भी सक हो गली। सो गाइज यही भिडियोटा मुझे रखुच्छे वाइंड अप कर होप यू लाइक दिस। जदि एपर्यंत देखुं तेल प्लीज गिव ए थम्स अप भिडियो को लाइक करूँ सेयार करूँ और चैनल को जब नुआ आज प्लीज डू सब्सक्राइब टू द चैनल ओडिया मंक। आई विल कैच यू इन अनदर वीडियो। टिल देन पीस गाइज।